ଭାରତରେ ଦ୍ରୌପଦୀର ପାଞ୍ଚଟା ପତି ଥିଲା ଆଉ କାର କାର ପାଞ୍ଚଟା ପତି ଥିଲା ଆଜ୍ଞା ପଚାରିଲେ ଏଇଆ ତ ନା ଆଜ୍ଞା ତାରା ଅହଲ୍ୟା କୁନ୍ତି ମନ୍ଦୋଦରୀ ଦ୍ରୌପଦୀ ଏ ପଞ୍ଚକନ୍ୟା ଅଟନ୍ତି ମହାସତୀ ପଞ୍ଚକନ୍ୟା ସ୍ୱର ନିତ୍ୟଂ ମହାପାପ ବିନାଶାୟ ଏମାନଙ୍କର ଅଧିକ ପତି କିନ୍ତୁ ଏମାନେ ହେଲେ ପ୍ରକୃତରେ ସତ୍ୟ ଆଜ୍ଞା ଏମାନେ ଅଟନ୍ତି ପୁଣି ଦୈବ କୃତ୍ୟ ଜାତ ଯେତେବେଳେ ବ୍ରହ୍ମାକୁ ସୃଷ୍ଟି ସର୍ଜନା କଲେ ତ ନିଶ୍ଚୟ ଯୋଉ କାମ ଦେବ ବୋଲି ଯୋଉ ଜନ୍ମ ହେଲେ ତାହାଙ୍କ ପାଇଁ ରତି ତୟାର କଲେ କାମଙ୍କର ପତ୍ନୀ ହେଲେ ରତି ନାରୀ ଯୋ ଦ୍ରୌପଦୀ ଜନ୍ମ ହୋଇକରି କାହିଁକି ଏମାନେ ଅଟନ୍ତି ସତୀ ଯେତେବେଳେ ଗୋଟେ ପୁରୁଷକୁ ଦେହ ଦାନ କରନ୍ତି ତାପରେ ଅଗ୍ନିରେ କରୁଥାନ୍ତି ସ୍ନାନ ନୂତନ ଦେହ ହେଉଥାଏ ଧାରଣ ଯୋ ଦେହ ଗୋଟିକ ଦାନ ଥିବେ କରି ଅଗ୍ନିରେ ବାବା ଧୌତ ହେଲା ତାଙ୍କରି ଆଉ ଥରେ ନୂଆ ଶରୀର ତ ହୋଇବ ଦ୍ୱିତୀୟ ସ୍ୱାମୀଙ୍କ ଦେହ ଦାନ ତ ହୁଁ ଦେବ ତେଣୁ କରି ଲେଖିଲା ମାତ୍ର ବେଦ ସେଇ ପ୍ରଥମ ଶରୀର ଅଗ୍ନିରେ ଧାସଇ ଆଜ୍ଞା ଦ୍ୱିତୀୟ ଯୌବନ ତାର ଦେଖ ସେଇ ଆସଇ ତେଣୁ ଅଗ୍ନି ସର୍ବଦେ ପବିତ୍ର କରନ୍ତି ବୋଲି ବାବା ଲେଖିଗଲା ଶାସ୍ତ୍ର ତେଣୁ କରି ଭାଗବତରେ ଲେଖିଲା କଣ ବୋଲି କଣ ଅଗ୍ନି ଯେ ସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ ସେ ସତୀନାରୀ ମାନେ ଅଗ୍ନିରେ ସବୁବେଳେ ସ୍ନାନ କରୁଥାନ୍ତି ତେଣୁ କରି ତାଙ୍କର ଦେହ ସଦା ସର୍ବଦା ପବିତ୍ର ପବିତ୍ର କାହିଁକି ଆଜ୍ଞା ଗୋଟିଏ ମନୁଷ୍ୟ ଗୋଟିଏ ଥାଳିରେ ଖାଇବ ସେ ଅର୍ଣ୍ଣ ଖିଆ ସରିଲେ ଦେଖ ଉଚ୍ଚିଷ୍ଟ ଜୀବ ଯେ ହୈଣ ଦ୍ୱିତୀୟ ଲୋକକୁ ସେଇ ଥାଳିରେ ଯଦି ଦେବା ଗ୍ରାସ ଉଚ୍ଚିଷ୍ଟ ବୋଲି ବାବୁ ଲେଖି ଅଛି ଶାସ୍ତ୍ର ଅଇଣ୍ଠା ଅଇଣ୍ଠା ହେଲା ତେଣୁ ଅଗ୍ନିରେ ସ୍ନାନ କରନ୍ତି ହେ ମନ୍ଦେଇ ତାଙ୍କ ଦେହରେ କଳଙ୍କ ବାବା କେବେ ଯେ ନାଇଁ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ ଆହୁରି କେତେଟା ନାରୀ ଅଛନ୍ତି ଗୋରୀ ଦ୍ରୌପଦୀ ସିନା ହୋଇଛି ସୁନ୍ଦରୀ ପାଞ୍ଚଟା ପୁରୁଷର ସେ ନାରୀ ଅଟଇ ଆଉ କିଏ ସେମିତିକା ଅଛି ହେ ମନ୍ଦେଇ ଆହେ ବାବୁମାନେ ଫେରନ୍ତୁ ଶ୍ରବଣ ଏକ ବଳା ପାର୍ବତୀ ବୋଲି ତାର ନାମ ତାଙ୍କର ମଧ୍ୟ କହିଲେ ପାଞ୍ଚ ପତି ଆହୁରି ଏ ଗୋମାତାର ବାବୁ ଯେ ଅଟେ ପାଞ୍ଚ ପତି ଆହୁରି ସୁହାଳି କନ୍ୟା ହେଲା ସେଇ ଏ ତାଙ୍କର ମଧ୍ୟ ପାଞ୍ଚ ପତିରେ ଲେଖିଲା ବହି ହେଲା ଏପରି ଲେଖିଲା ଭାରତ ପୋଥି ଏ ସମାଜ ମଧ୍ୟ ବାପା ଦେଖରେ ଦେଲୁ କହିଟି ହେଲା ଆଜ୍ଞା ହେଲା କି